ଦେଖନ୍ତୁ ବାଇଗଣ ଚାଷ ବାଇଗଣ ଗଛ କଟା ଯାଉଛି। ପ୍ରଜ୍ଞା ବାଇଗଣ କାଟୁଛନ୍ତି ତାଙ୍କ ଫାର୍ମରେ। ପ୍ରଜ୍ଞା ବାବୁ ଆପଣ ଏଠି କ'ଣ କରୁଛନ୍ତି? ଏଠି ବାଇଗଣ ଲଗା ହେଇଥିଲା ତ ବାଇଗଣ ଯେତେବେଳେ ଥରେ ହେଇଗଲା ଆଉ ଥରେ ତା ଡାଳ କଟା ହେଉଛି। କଟା ହେଲା ପରେ ପୁଣି ଥରେ ପଡ଼ିକି ପ୍ରୋସେସିଂ ହେଇକି ପୁଣି ବାଇଗଣ ଫଳିବ। ତାର ଅଛି ଚାଷ କାମ ଯାହାର କେଡ଼େ ସୁଖ ତାର। ଚାଷ କାମଟା ସବୁବେଳେ କଲେ ଭଲ। ସବୁ କାମ କର ତା ସାଙ୍ଗରେ କ୍ଷତି ବାଡ଼ିଟାକୁ ଜଗ। ତେଣୁକରି ଖରା ଜୋରରେ ହେଉଛି, ଇଏ ହେଉଛି ଗୁଳୁଗୁଳିଆ। ପ୍ରଭୁ ଏଣା ଭିତରେ ଅଛନ୍ତି ତ ଗୁଳୁଗୁଳି ଚାଲିବ। ସେଥିପାଇଁ ଗରମ ରକ୍ଷା ପାଇବା ପାଇଁ ମୁଁ ଯେମିତି ଆମର ଗ୍ରୀନ୍ର ହେଲମେଟ୍ ମୁଁ ପିନ୍ଧିଛି। ବାନାନାର ଯେଉଁ ପତ୍ର କଦଳୀ ପତ୍ରକୁ ବାନ୍ଧିଛି। ମୋତେ ଖରା କାଟୁନି। ମୋତେ ଲାଗୁଛି କଦଳୀ ଗଛ ମୂଳେ ବସିକି ମୁଁ ଯେମିତି ବାଇଗଣ ଗଛ କାଟୁଛି। ତେଣୁ ଚାଷ କାମ କରନ୍ତୁ, କ୍ଷେତିବାଡ଼ି ଦେଖନ୍ତୁ, ସବୁବେଳେ ଆପଣ ଆନନ୍ଦରେ ରହିବେ। ଫ୍ରେଶ୍ ପରିବା ଖାଆନ୍ତୁ, ନିଜ ବାରି ଘରେ ଚାଷ କରନ୍ତୁ। ଜୟ ଜଗନ୍ନାଥ।